କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ବନ୍ଧଗଡ଼ ଗ୍ରାମ ପଞ୍ଚାୟତର ମଣିପଦର SH1 ରାସ୍ତା ଉପରେ 45.800 କେଜି ଗଞ୍ଜେଇକୁ ଥାନା IIC ଶ୍ରୀ ଶ୍ୟାମସୁନ୍ଦର ରାଓ ଓ ତାଙ୍କ ସହଯୋଗୀ ପୁଲିସ ମିଶି ଏକ ସ୍ୱିଫ୍ଟ ଡିଜାୟାର କାର୍ ନମ୍ବର OD02BA6301 ସହ ମୁଦୁଲା ଆଶିଷ ବିହାରୀଙ୍କର ସୁଶାନ୍ତ ଓ ସଲମନ୍ ଖାନ୍ଙ୍କୁ କେସ୍ ନମ୍ବର 57 ରୁଜୁ କରି ଅଭିଯୁକ୍ତଙ୍କୁ ଫୁଲବାଣୀ କୋର୍ଟ ଚାଲାଣ କରିଛି। ଏହା ଫିରିଙ୍ଗିଆ ପୋଲିସର ବଡ଼ ସଫଳତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।